ମେଣ୍ଟାଲି ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନ୍ଫୋସିଟି ଥାନାରେ ଅଲରେଡି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ ସେ 15 ଦିନ ହେଲାଣି କେସ୍ କରିଛି। ଆମର ଆଜ୍ଞା ପହରଦିନ ଗୋଟେ ପ୍ରେସ୍ ମିଟ୍ ଥିଲା, ଆମର ଯାହା ବି ଅଭିଯୋଗ ଥିଲା ଅଲରେଡି ସବୁ ଗଣମାଧ୍ୟମ ଭାଇମାନଙ୍କୁ ଅଳ୍ପ ବହୁତେ ଜଣା ଅଛି। ତଥାପି ମୁଁ କହୁଛି ଯେଉଁ ଆମର କ୍ରୁଟ୍ର ଷ୍ଟାଫ୍ ଆଉ ଏଲ୍ ଆଣ୍ଡ କେର ପର୍ଟିକୁଲାର 3 ଜଣ ଲୋକ ଅମ୍ଳାନ ମିଶ୍ର, କାହ୍ନୁ ସେଠୀ ଏବଂ କ୍ରୁଟ୍ର ଯିଏ ଆମର ଅଛନ୍ତି ଡିପୋ ମ୍ୟାନେଜର ଶୁଭେନ୍ଦୁ, ଏମାନେ ମେଣ୍ଟାଲି ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନ୍ଫୋସିଟି ଥାନାରେ ଅଲରେଡି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ ସେ 15 ଦିନ ହେଲାଣି କେସ୍ କରିଛି। ମୁଁ ଦେଲିଣି 11 ଦିନ ହେଲାଣି ଏବଂ ଆମର ମାନେ ବେଆଇନ ଭାବେ ପିଲାଙ୍କୁ କର୍ମରୁ ଛଟେଇ କରିବା ଅଭିଯୋଗରେ ବହୁତ ପିଲା ହେଇଗଲାଣି, ମାସ ମାସ ଧରି କେସ୍ କରିକି ରହିଛି। ଇନ୍ଫୋସିଟି ଥାନା ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଆମେ ଯେହେତୁ ଗଣମାଧ୍ୟମକୁ ଗଲୁ, ଗଣମାଧ୍ୟମଙ୍କ ଇଏରେ ଯାଇକି ସେ କ'ଣ କରିଛନ୍ତି ନା, ମୁଁ 11 ଦିନ ପରେ କମ୍ପ୍ଲେନ୍ ଦେଲା ପରେ ସେମାନେ କାଲି ମୋର FIR କପି ଦେଇଛନ୍ତି। ଆଉ ସେ FIR କପିରେ ଯେଉଁମାନଙ୍କୁ କି ମୁଁ ସାକ୍ଷୀ ବୋଲିକି କି ଏମାନେ ଇନଭଲ୍ଭ ନାହାନ୍ତି ବୋଲିକି ଖାଲି ପକେଇ ଦେଇଛି କି ତାଙ୍କ ନାଁ ମେନ୍ସନ୍ କରିଦେଇଛି, ସେମାନେ ଯେଉଁମାନଙ୍କର ଆଧାରରେ ସମ୍ପୃକ୍ତି ନାହିଁ ସେଇମାନଙ୍କୁ କାଲିଠାରୁ ପୋଲିସ ଫୋନ୍ କରିକି ହଇରାଣ କରୁଛି। କିନ୍ତୁ ଯେଉଁ 2 ଜଣ ଲୋକ ସମ୍ପୃକ୍ତ ସେମାନଙ୍କୁ ଡାକୁ ନାହିଁ। ଆଧାରରେ 2 ଜଣ ଲୋକ କାହ୍ନୁ ସେଠୀ ଏବଂ ଆମର ଡିପୋ ମ୍ୟାନେଜର ଶୁଭେନ୍ଦୁ ସମ୍ପୃକ୍ତ ଅଛନ୍ତି। ଏବଂ ସେମାନଙ୍କର କହୁଛନ୍ତି ଯେ ଆମକୁ ଯିଏ ମାସକୁ 1000-2000 ଦବ ସେ ଆସିବ, ଆସିକି ଡ୍ୟୁଟି କରିବ, ନହେଲେ ନାଇଁ ଆମ କଥା ଯିଏ ମାନିବ ଆମ ସହିତ ଯାଇକି ରୁମ୍ ସେୟାର କରିବ, ମାନେ ହଁ 1000-2000 ଦିଅ ନହେଲେ ଯାଇକି ରୁମ୍ ସେୟାର କର। ଏମିତି ବି ସେ ଆମର ଅନେକ ଝିଅ ଅଛନ୍ତି ତା ଭିତରେ, ତାଙ୍କ ସହିତ ସାର୍ ଏଇ ଜିନିଷ ହେଉଛି। କିନ୍ତୁ ସେମାନେ ଏଇ କଥାଟା ଆମର ପର୍ଟିକୁଲାର ଉଠାଉଛନ୍ତି। ସେ ତ ଆମର ସୁପ୍ରିୟା ସ୍ୱାଇଁ ଅଲରେଡି କ୍ରୁଟ୍ର 5 ଜଣଙ୍କ ନାଁ ନେଇଛି, ଆ ଭିତରେ ମଧ୍ୟ ଆମର ଏଲ୍ ଆଣ୍ଡ କେର 2 ଜଣ ହୁଏ 3-3 ଜଣ ସମ୍ପୃକ୍ତ ଅଛନ୍ତି। ଆମର ଡିପୋ ମ୍ୟାନେଜର ଶୁଭେନ୍ଦୁ, ଅପରେସନ ମ୍ୟାନେଜର କାହ୍ନୁ ସେଠୀ ଏବଂ ଆମକୁ ସପୋର୍ଟ କରୁଥିବା MD ଅମ୍ଳାନ ମିଶ୍ର। ହଁ, କାରଣ ଅମ୍ଳାନ ମିଶ୍ର ଯେହେତୁ ଆମର MD, ଆମେ ତାଙ୍କୁ ଯେତେବେଳେ ଆମ ପ୍ରୋବ୍ଲେମ୍ ଜଣାଉଛୁ ସେ ସବୁ କିଛି ଜାଣିକି କାହ୍ନୁ ସେଠି କି କାହିଁକି ସେଠି ଏପର୍ଯ୍ୟନ୍ତ ରଖିଛନ୍ତି, ଆମର କିଛି ଭୁଲ ନଥାଏ କି ଆମକୁ ସମସ୍ତେ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, ଏ କଥା MD ବି ଜାଣୁଛନ୍ତି। ଜାଣିଲା ପରେ ବି ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କ ଇଏରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ପ୍ରୁଫ୍ ଅଛି, ଭିଡିଓ କ୍ଲିପ୍, ଅଡିଓ କ୍ଲିପ୍ ସବୁ ଅଛି। ତାପରେ ମଧ୍ୟ ପୋଲିସ ତାଙ୍କ ପ୍ରତି କୌଣସି ଆକ୍ସନ ନେଉନି। ଆଜ୍ଞା, ସେ ପହରଦିନ ଆମେ ଯୋଉ ପ୍ରେସ୍ ମିଟ୍ ଡାକିଥିଲୁ ତାର 3 ମାସ ପୂର୍ବରୁ, ଆମର ଆଉ ଗୋଟେ ଷ୍ଟାଫ୍ ଅଛି ମାମୁନି ପାର୍ଲର ବୋଲି, ଅଲରେଡି ତାର ଗୋଟେ ନେକେଡ୍ ଭିଡିଓ 3 ମନ୍ଥ ହେଲାଣି ଭାଇରାଲ ହେଉଛି। କିନ୍ତୁ ଆମେ ଯେହେତୁ ପହରଦିନ ପ୍ରେସ୍ ମିଟ୍ ଡାକିଥିଲୁ, ଏଇଟା ସେ ଆମର କ୍ରୁଟ୍ ଆଉ ଏଲ୍ ଆଣ୍ଡ କେର ମାନେ କର୍ମକର୍ତ୍ତାଙ୍କ ପ୍ରବର୍ତ୍ତାଇବାରେ ଆସିକି କାଲି ଦେଖନ୍ତୁ ତାର 2 ଶିଫ୍ଟ ଡ୍ୟୁଟି ଥିଲା, ତାର ସରିବା କଥା 9:00, ତାକୁ ସନ୍ଧ୍ୟା 6:00 ରିଲିଜ କିଏ କଲା? ତା ମାନେ ଆମ କମ୍ପାନୀ କର୍ତ୍ତୃପକ୍ଷ ହିଁ କରିଛନ୍ତି। ସେମାନେ ତାକୁ ରିଲିଜ କରିକି ସେ ଝିଅକୁ ଇନଡାଇରେକ୍ଟଲି ପଠେଇକି ସିଏ ଗୋଟେ ଡକାକୁ ନେଇକି ଆସିଛି। ସିଏ ବି ଆମର କଣ୍ଡକ୍ଟର ଅଛି ଅରବିନ୍ଦ ନାୟକ, ସିଏ ଆସିକି କାଲି ଆମେ ସମସ୍ତଙ୍କ ଉପସ୍ଥିତିରେ ସୁପ୍ରିୟାକୁ ତୁ କାହିଁକି ବି ତା ଭିଡିଓ ଭାଇରାଲ କଲୁ ବୋଲି କହିକି ତା ଛାତିକୁ ହେଲମେଟରେ ବହୁତ ଜୋରସେ ପିଟିଛି, ଯାହାଫଳରେ ସେ ଜୀବନ ମରଣ ସହିତ ଲଢୁଛି। ନାଇଁ, ଗ୍ରିଭେନ୍ସକୁ ଆମେ ଯାଇଥିଲୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦେଖା ହେଇପାରିଲାନି କୌଣସି କାରଣବଶତଃ, ତେଣୁକରି ଆମେ ଫେରି ଆସିଥିଲୁ। ହଁ, ନିଶ୍ଚିନ୍ତ ବିପଦ ଅଛି ଆଜ୍ଞା, କାରଣ ସେମାନେ ଆମକୁ ବାଟ ଚଲେଇ ଦଉନାହାନ୍ତି, ଅନ୍ଧାରରେ ଆମେ ବାହାରକୁ ବାହାରିଲେ ଟଣା ଉଠରା କରୁଛନ୍ତି, କହୁଛନ୍ତି ଆମ ନାଁରେ ଯୋଉ କେସ୍ ଦେଇଛ ଯଦି ଉଠାଇବ ଉଠାଅ, ନହେଲେ ତମକୁ ଜୀବନରୁ ମାରିବୁ, ଧମକ ଦଉଛନ୍ତି।